ପୁଣି ଅଲୋଡ଼ା ହେଲା ନବଜାତ ଶିଶୁ। ଏପରି ଘଟଣା ସାମ୍ନାକୁ ଆସିଛି କରଞ୍ଜିଆ ଥାନା ଅଞ୍ଚଳରୁ। କରଞ୍ଜିଆ ଥାନା ଅନ୍ତର୍ଗତ ସାନ ବଡ଼ ପଶି ଗ୍ରାମ ଜଙ୍ଗଲରେ ଏକ ସଦ୍ୟଜାତ ଶିଶୁ ପୁତ୍ରକୁ କେହି ଦୁର୍ବୃତ୍ତ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ କିଛି ମହିଳା ଛତୁ କଟାଇବାକୁ ଯାଇଥିବା ବେଳେ ଶିଶୁକୁ ଦେଖି ନିକଟ ମାଣିକାଦୁମା ଗ୍ରାମରେ ଖବର ଦେଇଥିଲେ। ଖବର ପାଇ କିଛି ବ୍ୟକ୍ତି ପୋଲିସକୁ ସୂଚନା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କିଏ କାହିଁକି ଏପରି ଜଣେ ସଦ୍ୟଜାତ ଶିଶୁର ମୃତଦେହକୁ ଏପରି ଫିଙ୍ଗି ଦେଇ ଚାଲିଯାଇଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। କରଞ୍ଜିଆରୁ ସୁମନ୍ତ ମହାନ୍ତଙ୍କ ରିପୋର୍ଟ, ରୁମାଣୀ ଟିଭି।